ତୋର ଭା ଚକା ପିଠା ଦେଖିବାକୁ ଯେତିକି ଭଲ ଖାଇବାକୁ ତାଠାରୁ ଆହୁରି ସୁଆଦିଆ ଏହା କେବଳ ମିଳିଥାଏ ତରଭାରେ ତରଭା ଲୋକମାନଙ୍କ ଏହା ହେଉଛି ପ୍ରିୟ ଖାଦ୍ୟ ଆଜି ଆମେ ଆପଣଙ୍କୁ ଏହାର ପ୍ରସ୍ତୁତି ପ୍ରଣାଳୀ ବିସ୍ତାରରେ ଦେଖାଇବାକୁ ଯାଉଅଛୁ ଚକା ପିଠା ତିଆରି କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଚାଉଳ ବିରି ବେସନ ଲୁଣ ସୋଡ଼ା ଜିରା ବଟା ଅଦା ରସୁଣ ଆଳୁ ମସଲା ଏବଂ ତେଳ ଆଦିକୁ ସଂଗ୍ରହ କରିବାକୁ ହେବ ପ୍ରଥମେ ଚାଉଳ ଏବଂ ବିରିକୁ ରାତ୍ରିରେ ବତରାଇ ସକାଳେ ଗ୍ରାଇଣ୍ଡିଂ କରିବାକୁ ହେବ ମନେ ରଖନ୍ତୁ ଏହି ଚାଉଳ ପେଷାଇବାକୁ ହେଲେ ସ୍ୱଳ୍ପ ଖଦରା ରଖିବାକୁ ପଡ଼ିବ ତେବେ ଯାଇ ଏହାର ପାଗ ସଠିକ୍ ରହିବ ଏକ କିଲୋ ଚାଉଳରେ ପାଖାପାଖି 100 ଗ୍ରାମ ବିରି ମିଶାଇବାକୁ ହେବ ବିରି ମିଶାଇଲେ ଚକାପିଠା ନରମ ରହିବା ସହିତ ଏହାର ସ୍ୱାଦ ବଢ଼ିଯାଇଥାଏ ଚାଉଳ ବିରି ପେଷ୍ଟ ତିଆରି ହେଲା ପରେ ଏଥିରେ ଲୁଣ ସୋଡ଼ା ଜିରା କଟା ପିଆଜ ଧନିଆ ପତ୍ର ଅଦା ରସୁଣ ପେଷ୍ଟକୁ ପକାଇ ଘଣ୍ଟା ଯାଇଥାଏ ସବୁ ଭଲ ଭାବରେ ମିଶିବା ପରେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ଆଳୁ ମସଲାକୁ ଏହା ଭିତରେ ପୋର ଦିଆଯାଇଥାଏ ଏହି ଆଳୁ ମସଲା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆଳୁକୁ ସିଝାଇବା ପରେ ଚଟକି ତା ସହିତ ଚିନାବାଦାମ ହଳଦୀ ମସଲା ଆଦିକୁ ମିଶାଇ କଡ଼େଇରେ ଫ୍ରାଏ କରାଯାଇ ଚକାପିଠାର ଆଳୁ ମସଲା ପ୍ରସ୍ତୁତ କରାଯାଇଥାଏ ଏବେ ଆପଣଙ୍କୁ ଚକାପିଠାକୁ ତେଲରେ କିପରି ଛଣାଯିବ ତାହା ଦେଖାଇବୁ ଚାଉଳ ପେଷ୍ଟକୁ ଏକ ଚଟୁରେ ରଖି ଧୀରେ ଧୀରେ ହାତରେ ପ୍ରେସ୍ କରନ୍ତୁ ପ୍ରେସ୍ କରିବା ବେଳେ ଏହାକୁ ଗୋଲାକୃତି କରନ୍ତୁ ଯେମିତି ମଣ୍ଡା ପ୍ରସ୍ତୁତ କରାଯାଇଥାଏ ଏହା ଉପରେ ଆଳୁ ମସଲାକୁ ରଖନ୍ତୁ ପୁଣି ଉପରେ ଚାଉଳ ବିରି ପେଷ୍ଟକୁ ଦିଅନ୍ତୁ ଏବେ ଏହାକୁ ଗରମ ତେଲରେ ଛାଣନ୍ତୁ କିଛି ସମୟ ତେଲରେ ଛାଣନ୍ତୁ ବେସନ ମିଶାଇବା ଫଳରେ ଏହାର ରଙ୍ଗ ସ୍ୱଳ୍ପ ନାଲି ହଳଦିଆ ଦେଖାଯିବ କିଛି ସମୟ ଛାଣିଲା ପରେ ବାହାର କରି ଏକ ପ୍ଲେଟ୍ କିମ୍ବା ଅନ୍ୟ କୌଣସି ପାତ୍ରରେ ରଖନ୍ତୁ ଏବେ ପ୍ରସ୍ତୁତ ହୋଇଗଲା ତରଭାର ଘରେ ଘରେ ପରିଚିତ ଚକାପିଠା ଜାଣିଲେ ତ କେମିତି ତିଆରି କରାଯାଏ ଏହି ଚକାପିଠା ଏବେ ନିଜ ହିସାବରେ ଚଟଣି ସସ୍ କିମ୍ବା ସାଧା ଏହାକୁ ଖାଇପାରିବେ ବୋଲେ ବନାଇବା ପ୍ରଣାଳୀଟା ହେଲା ଆମର ମାନେ ଚାଉଲ ଉତରେଇ ଦେମା ରାତିରେ ସେନେ କିଛି ପରିମାଣ ବିରି ଟିକେ ପଡ଼ବା ତାହାକେ ଆମେ ଗ୍ରାଇଣ୍ଡିଂ କରିଦେମା ଗ୍ରାଇଣ୍ଡିଂ କଲା ଉତାରୁ ସେ ଯେନ୍ ଚୁନା ଟିକେ ଖଦଡ଼ା ଅଂଶ ବେଶୀ ପାଲିସ୍ ବି ନାଇଁ ହେବାର କଥା ଆଉ ତାପରେ ଆମର ଆଳୁ ମସଲା ଭଜା ହେବା ବାଦାମ ମସଲା ଅଦା ମିର୍ଚା ଲେସୁନ ଦେଇକରି ସେଟାକେ ଭାଜି ଦେଇକରି ଆମେ ପିଆଜ ଧନିଆ ପତର ଜିରା ଏଇଟା ଦେଇକରି ସେଟାକେ ବେସନ ଟିକେ ସେନେ ଦେବାକେ ପଡ଼୍ସି ଦେଇକରି ସେଟା ଗୁଲି ଦେମା ତାହାକେ ମିଶାଇ ଦେଇକରି ତାହାରୁ ଆମେ ଚକା ପିଠା ପ୍ରସ୍ତୁତି କର୍ମା ଯେନ୍ଟାକି ଆମର ତେଲ ଟିକେ ଗରମ ଦରକାର ମାନେ ଗ୍ୟାସ୍ ବାହାରୁଥିବାର କଥା ତେଲରୁ ସେ ପ୍ରସେସରେ ସେଟାକେ ଆମେ ଯେନ୍ଟା ଆମେ ଯାହା ଯେମିତି ଲଗେଇଛୁ ଆର୍ ଦେଖେଇଛୁ ସେ ଜିନିଷ ସେ ପ୍ରସେସରେ କର୍ବାକେ ପଡ଼୍ସି